ମୁଁ ଦେଖାଉଛି ଦିଦି ଘରୁ କ'ଣ କ'ଣ ସବୁ ଆଣିଥିଲେ। ଏଇ କଞ୍ଚା କଦଳୀ ଆଣିଥିଲେ, ମୁଁ ଦେଖେଇନଥିନି ଜାଣିଛ ନା। ଆଉ ଭଣ୍ଡା ଆଣିଥିଲେ, ଭଣ୍ଡା ନାହିଁ ଟିକେ ଟିକେ କାହିଁକି ଆମର ଖରାପ ହେଇଗଲାଣି, ଜରିରୁ ବାହାର କରିନାହିଁ ମୁଁ। ଆଚ୍ଛା ବଢ଼ିଆ ଜିନିଷ ସେ ଯେଉଁ କଦଳୀଟା ଉଠାଉନି, କଦଳୀଟା ଉଠାଅ ଟିକେ। ଓଉ ଓଉ ଆଣିଛନ୍ତି, ଓଉ ଭଣ୍ଡା କଞ୍ଚା କଦଳୀ। ଆଉ କ'ଣ ଆଣିଥିଲ ଦିଦି? ଛେନାପୋଡ଼। ଏବେ ଆମର ସନ୍ତୁଳା ତରକାରୀ ଗୋଟେ ତିଆରି ହେବ, ଏଥିପାଇଁ ପରିବା କଟା ଚାଲିଛି। କାଟିବା ଲୋକ ବି ଭଲ କାଟୁଛନ୍ତି। ଏବେ ଆମେ ଡି ମାର୍ଟରୁ ଫେରିଲୁ, ହଁ ସପିଂ କରି ଗୋଟେ ଅଟୋ ଆଉ ଗୋଟେ ସ୍କୁଟି ଆକ୍ଟିଭା, ହଁ ଗୋଟେ ଅଟୋର ଗୋଟେ ଆଉ ଆକ୍ଟିଭାରେ ଯାଇଥିଲେ। କାଲି କରିଦବା ଖଟା, କାଲି ହବ ଆମର ଔ ରାଇତା। ହେଲା ତମେ କରିଦବ, ତମ ପୁରା ଓ ଖଟଟା ଭଲ କର। ସନ୍ଧ୍ୟାବେଳେ ମାଛ ଆଣିତେ ଯାଇଥିଲେ, ବଞ୍ଚିଲା ମାଛ ମିଳିଲା। ହେଲା ହଉ କାଲିକି ଯିବ, ହେଲା ନହେଲେ କାଲି ବୁବୁଲୁ ଭାତ ଖାଇବେନି, ମାଛ ଖାଇପାରିବେନି। ବିନା ଆଇଁଷର ଏଇ ଲୋକଙ୍କୁ ଆମର ଖାଇବା ପାଇଁ ବହୁତ କଷ୍ଟ ହେଲା, ସତ ନା? ବାପୁ ପୁଅର ଟିକେ ଆଇଁଷ ଦରକାର। ଆଉ ଏତେ ଅପମାନ, ଏତେ ଅପମାନ କରୁଛ ତ ଆମର। କାହାକୁ ଗୋଟେ କହିଦେନି ଆଉ, ମୁଁ ବି ଟିକେ ସେମିତି ଆଉ, ମୁଁ ତ ମାନୁଛୁ ମୁଁ ବି ସେମିତି, ମୁଁ ଟିକେ ଆଇଁଷ ଲୋଭି। ସବୁ ସବୁ ଚଳେ ଆମର, କଙ୍କଡ଼ା ଶୁଖୁଆ ସବୁ ଚଳେ। କାହିଁକି ଚୋପା ଉପା କାହିଁ ଖାଇ ଓଜନ ଥିଲା ରକ ଚୋପା ଭଳିଆ ମୁଁ ରଖିଛି, କଦଳୀ ଚୋପାରେ ପତୁଆ କରିମି, ମତେ ଭଲ ଲାଗେ ଜାଣିଛ, ଜର ପୁରୀକି ରଖିଛି ମୁଁ। ଇଏ ତାଙ୍କର ଚୋପାକୁ ହାଲକା ଜାଣିଛି କି କଣଟା ଔରାଇତା, ଔରାଇତା ଆଉ ମାଛ ଆଉ ରାତିକି ରାତିକି ବିରିୟାନୀ। ବାର ବାସି ଉଡ଼େଇ ଦବା ନା, କିନ୍ତୁ ଇଏ ତ ଖାଇବେନି ଆଉ, ରାତିରେ ଦେଇ ପଖାଳ ଦେବି ନା। ରାନ୍ଧିକି ପଖାଳ ଦେଉଛୁ, ତାହେଲେ ବସେଇ ଦେଉଛୁ ଭାତ ପୁରା, ହେଲା ଏଇଟା କାଟିଦିଅ, ମୁଁ ଭାତ ବସେଇ ଦିଏ। ଏପଟେ ଆମର ରୋଷେଇ ଚାଲିଛି, ଏପଟେ ଛୁଆମାନେ ଆମର ବସିକି ପାଠ ପଢ଼ୁଛନ୍ତି। କାହିଁ ମୁଣ୍ଡରେ ହାତ ଦେଇଛୁ ବାବା? ଗୋଗ କଥା ସେର କହିବୁନି, ଭଉଣୀ ପରା ସିଏ ତାକୁ ଏମିତି କୁହନ୍ତି ନା, କହିବୁନି ନା କେବେ? ହଁ ବାପୁଲୁ କେବେ କହିବୁନି ନା ମତେ, ଚାହା ଶୁଣିବୁନି ତ ବାପୁଲୁ? ହଉ ଠିକ୍ ଅଛି, ତ ନ ଶୁଣ ମତେ, ତାହେଲେ ମୋର ଆଉ କାକି ବୋଲି ମତେ ଡାକିବୁନି, ମୋର ଆଉ କଥା ହେବେ, ମତେ ଆଉ କାକି ବୋଲି ଡାକିବୁନି, ମୋ କଥା ଶୁଣୁନୁ ନା। ସେ ଆଉ ମୋ ହାତ କଥା କହିବନି, ତାର କାକି ବୋଲି ଡାକିବନି, ମୋ କଥା ସେ ଶୁଣୁନା। ଦିଦି ଆମର ଭାଇଙ୍କର ପ୍ରଶଂସା କରୁଛନ୍ତି, କେତେ ଭଲ ସ୍ୱାମୀଟେ ସେ ପାଇଛନ୍ତି, କୁହ କୁହ। କ'ଣ ହେଲା ତମେ କିଛି କହିବ କି? ତମେ ପୁଣି ଟେକିକି ଚାଲି ବୁଲିବ ସେଠି ପୁଛି ଦେଇଥିଲି, ହଁ 150 ଟଙ୍କା ଖାଇ ଦେଇ କାମ କରା କରୁଛି, ହଁ ହଁ। ଆଉ କ'ଣ କରିବା ଆମର, ସେ 150 ଆମେ ପୁଛି ପାରିବାନି, ଅଇଁଠା ଧୋଇ ପାରିବାନି, ତମେ ତିନି ଜଣ ସାଥିରେ ଖାଇଲେ ମାନେ ଆମେ କେମିତି ସେ ଅଇଁଠା ହେଲା, ହଁ ଆମର ଫାଇଦା।
ବଢ଼ିଆ ଫାଇଦା ତା ନା ଆମ ଟିଚରଟା ଆଉ ଦେଢ଼ଶହ ଲୋକ ବଢ଼ିଆ ହେଇଥାନ୍ତା ମୁଁ ଏ ମେନ୍ କଥା ହେଲା ଦିଦି ଜମାରୁ ଏମାନେ ଖାଇଲା ବେଳକୁ ଦିଦି ବାସନ ଧୋଉନାହାନ୍ତି ଆଉ ପୁଛୁନାହାନ୍ତି ସେଥିପାଇଁ ଭାଇଙ୍କି କରତେ ପଡ଼ୁଛୁ ନା ମୁଁ ଖାଇବା କଥା କହିବି ନା ନା ମୁଁ ଗୋଟେ ମଝିରେ ଦେଖି ମୁଁ ମଝିରେ ଦେଖିକି ଗୋଟେ କାଟିଦେବି ଆମ ନିଜ ଲୋକ ଦେଖୁଛନ୍ତି କିଏ ଦେଖୁନୁ ଦେଖି ଆମ ନିଜ ଲୋକ ଦେଖୁଛନ୍ତି ହଁ କାଲି କଥା ହେଇଯିବ ବାଲିଆରେ ଦେଖନ୍ତି ପୁରା ଭିଡ଼ିଓ ମୁଁ କହିଲି ପୁରା ଆମର ଯେତେ ସବୁ ନିଜର ସବୁ ଦେଖନ୍ତି ଚାଲ ରେ ଆମ ଟିକେ ସାବୁ ପାଣି ପିଇ ଦେଇକି ପଡ଼େ ଶୋଇଯିବା ଆଉ ତାଙ୍କର ତ ହଁ ଏ ବ୍ୟକ୍ତି ଜଣ କହୁଛନ୍ତି ଖାଇବେନି ଭାଇନା ବାପାର ଛୁଟି ଏଇ ତମେ ଉଠ ଉଠ ଆମେ ଖାଇକି ଟିକେ ଶୋଇବା ନା କେତେ ହେଲାଣି ଜିନିଷ ମା ସବୁଦିନ ତମେ 12:30 କରିଦେଉଛ ଆମେ ଶୋଇବା ବୋଲି ନା ନା ମୋର ବାବା ଏଇଠି ଶୁଣି ମୋତେ ଏଇଠି ଥଣ୍ଡା ରହୁଛି 6:30 ଗରମ କରୁଛି ନା ମୁଁ ମନ ଶୁଣି ମାଛ ମାଛ କାଲିକା ପ୍ଲାନିଂଟା ଆଜି କହିଦେବି ନା ଆଜି କାଲିକା ଆଉ ଦେଖେଇବିନି ସେଟା ଲୋକଙ୍କ ଉପରେ ଡିପେଣ୍ଡ କରେ ଖୁସି ହେବେ କି ଦୁଃଖ କାହିଁ ଦୁଃଖ କାହିଁ କରିବେ ସେଇଟା ସମସ୍ତେ ଜାଣିଛନ୍ତି ଆମେ ଟିକେ ଆଇଁଷ ଖାଏ ଆଉ ଯେହେତୁ ଆମର ଆସିଛନ୍ତି ସମସ୍ତେ ତ ସେଥିପାଇଁ ଆମେ ମାନିପାରୁନେ ଅଷ୍ଟମୀ ଦିନଟା ମାନିଲେ ଆଉ ସେ ଦେଖାଉଛନ୍ତି ତାଙ୍କର ଗୋଟେ ଲମ୍ବା ପାଣି ଅଛି ଆମର ତ ନାହିଁ ନା ସେଥିପାଇଁ ଆମକୁ ଦେଖାଉଛ ଆଉ ଏଇ ଛାଡ଼ିଦେଲେ ଦେଖିଲ ଭାଇ ଯାଇକି ଜାଗାରେ ଶୋଇପଡ଼ ଏମାନେ ଆମକୁ ଆଉ ତାଟିଆ ତାଟିଆ ସାବୁ ଖାଇ ଖା ସାବୁ ଖାଇଦେବା ଯାଇକି ଶୋଇପଡ଼ିଆ ଚାଲ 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 ମୁଁ ବି ଖାଇଦେଲ ମା ମୋତେ ନିଦ ମାରିଲାଣି ମା ମୋ ଆଖି ଗୁଡ଼ାକ ନାହିଁ ଗୋଟେ ଇଞ୍ଚ ନେଖା ପଶିଗଲାଣି ଏଇଟା ମୁଁ ଆଣିଛି ଡି ମାର୍ଟରୁ
आमर ये बहुत मजा मस्ती चलती सब मजा मस्ती की रेकर्डिंग करहुनि ना मुझे कर देखा ना एत दिन पर तीन भाई एकाठी होती बहुत दिन पर कत दिन पर बबुलू कर्ष देखो आमे जति काले एठी एकाठी हुए आमे तीन जण ही हुए भाई फर्स्ट टाइम आछि किंतु पक्का बुबुलु मु आमे तीन जण देवी देवी तो सेटा से थोरे आस्तिला गुजरात का होटल लेले देवी थोरे गुजरात जायतला जो हरिद्वार आज का वीडियो टा एंड करबो तमे एठी के आस्तिला बरा बुबुलु एठी के आस्तिला लालो कथा से एंड कर सबुटार कदमी जो चौटा होता ना का हाँ तमे जो नदी पकोच नदी पकोच मुझे बुझी पारुनी मो छुआ गुड़ाक भी साउटे मन कल खाया मो छुआ भी खाते भल पाए आज जन ये खाइले तुम्हे कहीं खाइल आज सब चौटे भाई जा रहा है ना कदमी चौटा होता है जी खाई था ना से कदमी चौट नहीं था खट्टा कहीं लगे किसी तो पड़ी से खट्टा लगे हाँ कहीं आज सका पुणी बतरी थी पुणी एटी बस ला कथा आईते आज सर माँ सतर शुबन मोर कही पारिनी बाबा जहा कर कर मुझे टी शुमि शुकी पुणी छटा बेलू उठी सर्ट देखते ना गले माँ एगुड़ाक शुना राति आस भी बारटा है सब बस गले लड्डू खेलने आम पेटेना से कहीं आम देश मैंने खेल कहीं देश ना सी फायदा उठाऊ खेल की सबुदिन खेल बोल तुम खेल जान आओ हाँ तुम खेल मोर जाए सुपड़े से खेल व्यस्त बारटा होगा शुपड़ा कई जानी आज दिन सारा कौन हो किसी भी जानी कौटू आरंभ होटू शेष होती एत पर्यटन चलला एवं भिडियो टी मुझे एंड करदे आशा करीडियो आपको भल लगे जब भल लगी है तेल गोटे गोटे लाइक करदे पुणी देखा नेक्स्ट भिडियो रोचे बाय।